दर्शक बंधु आपण जानते कि आमर ये पोशाक आम परिधान करुचे ये पोशाक परिधान द्वारा आमर भाग्य उज्ज्वलमय हो पाए ये पोशाक परिधान करिबा द्वारा आम भाग्य रे विड़म्बना मध्य आसी पाए ये पोशाक आमर भाग्य चोरी ही जाई पारे। तबे आसंतु एभली गोटे रोचकपूर्ण तथा उपादेय तथ्य उपरे आज आम आलोचना करिबा। नमस्कार दर्शक बंधु, मु ज्योतिर्विद सुधीर। आज आम आलोचना करूचे आमर पिंधा वस्त्र बा कपड़ा जहा आम जीवन रे आनी दे पारे दुर्भाग्य एवं विड़म्बना। कपड़ा ही पारे आपणकर भाग्य चोरी। दर्शक बंधु, कपड़ा भाग्य चोरी हुए आपणकर ग्रह नक्षत्र अनुकूल अवस्था अच्छा सब ठीक अच्छी, किंतु सफलता पाइबा परिवर्ते आपण असफलता पाउचंती। आपण समय भल थाइकरी मध्य आपण सर्वदा निष्फल होउचंती प्रत्येक कार्यरे। ताहले एमिति भूल हैनी तो आपणकर वस्त्ररु आपणकर भाग्य चोरी ही जाइनी तो। दर्शक बंधु, केमिति भाग्य चोरी ही जाए ये पिंधा वस्त्र आमर केमिति आमर भाग्य को चोरी करे। भाग्य को चोरी करिवार कथा जे मु कहूची आमर भाग्य आकाशरे कि भली दुर्भाग्यर कला बादल घोटी आसी पारे, दुर्भाग्य आम उपरे बरसी पारे ये पिंधा वस्त्र। दर्शक बंधु आसंतु से दिग गुड़ी आम देखा केमिति आमर वस्त्र भाग्य चोरी हो पारे। बिना सफा कपड़ा बा आप महिला कपड़ा कही पारंती जदि क्या दान कर जदि आपणकर पिंधा वस्त्र जहाँ मैला अच्छी जहाँ परिष्कार सफा है ना से प्रकार वस्त्र जदि आपण कौन निर्धन व्यक्ति को दान आकार आपण देते आपणकर शरीर ऊर्जा से व्यक्ति निकट को जाए एवं आपणक जीवन रे घोर दुर्भाग्य हताशा आर्थिक दिगुरु कष्ट आसब ही आसब। दर्शक बंधु आपण केबे हेले निजर परिधान करथिबा वस्त्र जदि काहाकु दरिद्र लोक को आपण दान दउचंती दियंतु मना नाही, किंतु एहाकु सफा करंतु परिष्कार करंतु एवं एई वस्त्र को आपण दान दियंतु। दर्शक बंधु जदि आपण खराब वस्त्र आपणकर निजर पिंधा वस्त्र जहा चिरी जाइछि जहा खराब हो जाइछि अपरिष्कार सफा न होइथिबा वस्त्र जदि काहाकु आपण दान करुछन्ति ताहले निश्चित आपणकर भाग्य आकाशरे विड़म्बना आसीब। तबे दर्शक बंधु वस्त्र दान कला बेले गोटे कथा को ध्यान देबे आपण, वस्त्र को दान देला बेले नीचे परिधान करिथिबा वस्त्र ठारु आपण अधिक मूल्यर अन्य लोक को आपण दान दियंतु जहा द्वारा आपणकर भाग्य आकाश उज्ज्वलमय हो पारिबो। उदाहरण स्वरूप आपण परिधान करिछंती जेतकी
ପଇସାର ବସ୍ତ୍ରଟି ଆପଣ ପରିଧାନ କରିଛନ୍ତି ବା ଯେତିକି ଟଙ୍କାର ବସ୍ତ୍ର ଆପଣ ପରିଧାନ କରିଛନ୍ତି ତାଠାରୁ କିଛି ଅଧିକ ମୂଲ୍ୟର ବସ୍ତ୍ର ଆପଣ ଅନ୍ୟକୁ ଦାନ କରନ୍ତୁ। ଆପଣ ପିନ୍ଧିବେ ଦାମିକା ବସ୍ତ୍ର, ଅନ୍ୟ ଲୋକକୁ ଦେବେ ଅଳ୍ପ ଦାମର ବସ୍ତ୍ର, ଏହା ଆଦୌ ଆପଣଙ୍କ ପାଇଁ ମଙ୍ଗଳକାରକ ନୁହେଁ ଦର୍ଶକ ବନ୍ଧୁ। ତେବେ ଆମେ ଯଦି କମ୍ ମୂଲ୍ୟର ବସ୍ତ୍ର ଦେବା, ଅପରିଷ୍କାର ବସ୍ତ୍ର ଦେବା, ଆମେ ପରିଧାନ କରିଥିବା ପୁରୁଣା ବସ୍ତ୍ରକୁ କାହାକୁ ଦେବା, ଛିଣ୍ଡି ଯାଇଥିବା ଚିରି ଯାଇଥିବା ବସ୍ତ୍ର ଯଦି କୌଣସି ଦରିଦ୍ର ଲୋକକୁ ଦାନ କରିବା ତାହେଲେ ଆମର ଆର୍ଥିକ ସ୍ଥିତି ଦିନକୁ ଦିନ ଖରାପ ହୋଇଯିବ ଏବଂ ଦରିଦ୍ରତା ଆମକୁ ଗ୍ରାସ କରିବ। ଦର୍ଶକ ବନ୍ଧୁ, ପୁରୁଣା ବସ୍ତ୍ର ଯଦି ଆପଣ ଦାନ କରୁଛନ୍ତି ତାହାକୁ ଭଲ ଭାବରେ ସଫା କରନ୍ତୁ, ଧୋଇ ପରିଷ୍କାର କରି ସେଇ ବସ୍ତ୍ରକୁ ଆପଣ କୌଣସି ନିର୍ଦ୍ଧନ ଲୋକ ବା ଗରିବ ଲୋକକୁ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଉପକାର ହେବ, ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବ। ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଯାଏ ଯେ ମୃତ ମଣିଷ, ଯେଉଁମାନେ ଆଗରୁ ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଛି ସେମାନଙ୍କର ଅତି ନିକଟତମ ପ୍ରିୟ ପରିଜନ ତାଙ୍କର ବସ୍ତ୍ରକୁ ରଖିଥାନ୍ତି ଏବଂ ସେ ବସ୍ତ୍ରକୁ ମଧ୍ୟ ସ୍ମୃତି ସ୍ୱରୂପ ସାଇତି ରଖିଥାନ୍ତି ଏବଂ ସେ ବସ୍ତ୍ରକୁ ମଧ୍ୟ ପରିଧାନ କରିଥାନ୍ତି। ଏପରି ଭୁଲ ଆପଣ କେବେ କରନ୍ତୁ ନାହିଁ, ଆପଣଙ୍କର ଜୀବନରେ ଦୁଃଖ ଆସିବ, ହତାଶା ଆସିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି କାହାକୁ ଆପଣ ସହାୟତା କରିବା ପାଇଁ ସାମୂହିକ ଭାବରେ ବସ୍ତ୍ରଟିଏ ଦେଉଛନ୍ତି, ମନେ କରାଯାଉ ଆପଣଙ୍କ ଘରେ ବିବାହ ହେଉଛି, ଉତ୍ସବ ହେଉଛି ବା ବିବାହ ବ୍ରତ ଭଳି ଉତ୍ସବ କିଛି ମାଙ୍ଗଳିକ ଶୁଭ କର୍ମ ହେଉଛି, ଏହି ପରିପ୍ରେକ୍ଷୀରେ ଆପଣଙ୍କ ଘରକୁ କେହି ଆପଣଙ୍କର ଆତ୍ମୀୟ ସ୍ୱଜନ ଆସିଛନ୍ତି, କାହାକୁ ସହାୟତା କରିବା ପାଇଁ ମନେ କରାଯାଉ ଆପଣ ଆପଣଙ୍କର ପିନ୍ଧା ବସ୍ତ୍ର ଜଣକୁ କିଛି ସମୟ ପାଇଁ ଆପଣ ପରିଧାନ କରିବା ପାଇଁ ଦେବେ। ତେବେ ଏମିତି ଆପଣ ଯଦି ଦିଅନ୍ତି ଏଥିରେ କୌଣସି ଦୋଷ ଲାଗେ ନାହିଁ, ଏଥିରେ ଭାଗ୍ୟରେ ବିଡ଼ମ୍ବନା ଆସେ ନାହିଁ କି ଆପଣଙ୍କର ଭାଗ୍ୟ ଚୋରି ହୁଏ ନାହିଁ। କିନ୍ତୁ ଧ୍ୟାନ ଦେବାର କଥା ଯେ ଯେଉଁ ବସ୍ତ୍ରଟିକୁ ଆପଣ ସାମୂହିକ ଭାବରେ କାହାକୁ ଦାନ ଦେଉଛନ୍ତି, ଘଣ୍ଟେ ଦୁଇ ଘଣ୍ଟା ପାଇଁ କେହି ଜଣେ ପରିଧାନ କରିବ ଆପଣଙ୍କ ବସ୍ତ୍ର, ଆପଣଙ୍କୁ ପୁଣି ଫେରାଇ ଦେବ। ଏଭଳି ବସ୍ତ୍ରକୁ ଆପଣ ସଫା କରିଛନ୍ତି ତ, ଏହା ସଫା ହୋଇଥିବା ଦରକାର, ଧୁଆ ହୋଇଥିବା ଦରକାର, ପରିଷ୍କାର ହୋଇଥିବା ଦରକାର। ଏ ପ୍ରକାରର ପରିଷ୍କାର ବସ୍ତ୍ରକୁ ଆପଣ ସାମୂହିକ ଭାବରେ ବି ଯଦି କାହାକୁ ଆପଣ ଦେଉଛନ୍ତି ପରିଧାନ କରିବା ପାଇଁ ତାହେଲେ ଏହାକୁ ସଫା କରିକି ଦିଅନ୍ତୁ, ଏଥିରେ ଦୋଷ ଲାଗିବ ନାହିଁ, ନଚେତ୍ ଆପଣଙ୍କର ଭାଗ୍ୟ ଚୋରି ହୋଇଯିବ। ଦର୍ଶକ ବନ୍ଧୁ, ବସ୍ତ୍ର ଦ୍ୱାରା ଆମର କେମିତି ଭାଗ୍ୟ ଚୋରି ହୁଏ ଆମେ ଏହି ପ୍ରସଙ୍ଗରେ ଆଲୋଚନା ଜାରି ରଖିଛେ। ତେବେ ଯଦି ମୋର ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ଏହି ଐତିହାସିକ ଚ୍ୟାନେଲକୁ ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ମୋର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଉପାଦେୟ ହୋଇପାରୁଛି, ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, କେବେ ହେଲେ ଆପଣ କାହାଠାରୁ ମାଗଣାରେ ବସ୍ତ୍ର ଗ୍ରହଣ କରନ୍ତୁ ନାହିଁ। ମନେ କରାଯାଉ ମୁଁ ଆପଣଙ୍କୁ ଗିଫ୍ଟ ପାଇଁ ଗୋଟେ ବସ୍ତ୍ର ଆପଣଙ୍କୁ ଗିଫ୍ଟ କଲି, ଆପଣଙ୍କୁ ଦାନ କଲି, ଗିଫ୍ଟ ଆକାରରେ ଆପଣଙ୍କୁ ଦେଲି। ମନେ କରାଯାଉ ମୁଁ ଆପଣଙ୍କୁ 1000 ଟଙ୍କାର ଗୋଟେ ବସ୍ତ୍ରଟିଏ ଉପହାର ଦେଲି, ଆପଣ ତାର ପ୍ରତିଦାନ ସ୍ୱରୂପ ଆପଣ 5 ଟଙ୍କା କିମ୍ବା 10 ଟଙ୍କା କିମ୍ବା ଗୋଟିଏ ଟଙ୍କାଟିଏ ଆପଣଙ୍କ ପାଖରେ ଅଛି ଆପଣ ମୋତେ ଦେଇଦିଅନ୍ତୁ, ତାହେଲେ ଏଠି ଦାନ ନେଉଥିବା ଲୋକ ଏବଂ ଦାନ ଗ୍ରହଣ କରୁଥିବା ଲୋକ ବା ଦାନ ଦେଉଥିବା ଲୋକ ଏମାନଙ୍କର କୌଣସି ଏମାନଙ୍କ ଉପରେ ଆଉ ଦୋଷ ଲାଗିବ ନାହିଁ। ନଚେତ୍ ଦାନ ଦେଉଥିବା ଲୋକର ହୁଏତ କ୍ଷତି ହୋଇପାରେ ବା ଦାନ ନେଉଥିବା ଲୋକର ହୁଏତ କିଛି ଅନିଷ୍ଟ ହୋଇପାରେ। ଦର୍ଶକ ବନ୍ଧୁ, କେବେ ହେଲେ ବସ୍ତ୍ର ଆପଣ ଦାନ ଆକାରରେ ଗ୍ରହଣ କରନ୍ତୁ ନାହିଁ। ଯଦି ଗ୍ରହଣ କରୁଛନ୍ତି ଆପଣ 5-10 ଟଙ୍କା ହେଲେ ବି
ଆପଣ ଦାନ ଦେଉଥିବା ଲୋକକୁ ଆପଣ ଦେଇ ଦିଅନ୍ତୁ, ବୁଝେଇକି ଦେଇ ଦିଅନ୍ତୁ, କୁହନ୍ତୁ ଯେ ଏହାର ମୂଲ୍ୟ ତ ଏହା ନୁହେଁ, କିନ୍ତୁ ମୁଁ ମାନ୍ୟ ସ୍ୱରୂପ ଆପଣଙ୍କୁ ଏହାର ମୂଲ୍ୟ 5 ଟଙ୍କା ଦେଉଛି, ମୁଁ ଏହାକୁ ସାଦରେ ଗ୍ରହଣ କଲି। ତାହେଲେ ସେ ଲୋକ ବି ଖୁସି, ଆପଣ ବି ଖୁସିରେ ଗ୍ରହଣ କଲେ, ସେ ଲୋକ ବି ଖୁସି ମନରେ ଦେଲେ, ବାସ୍ ଏଠି କାହାକୁ ଆମକୁ ଦୋଷ ଲାଗିଲା ନାହିଁ, ନଚେତ୍ ଭାଗ୍ୟ ଚୋରି ହୋଇଯିବାର ସମ୍ଭାବନା ଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ବିନା ପାରିଶ୍ରମିକରେ ଆପଣ ଯଦି କାହାରି ସେବା ନେଉଛନ୍ତି ତାହେଲେ ମଧ୍ୟ ଭାଗ୍ୟ ଚୋରି ହୋଇଥାଏ। ମାଗଣା ଜିନିଷ ଯଦି ଆପଣ କାହାଠାରୁ ଗ୍ରହଣ କରୁଛନ୍ତି ତାହେଲେ ବା ଆପଣ କାହାକୁ ଦେଉଛନ୍ତି ସେଥିରେ ମଧ୍ୟ ଭାଗ୍ୟ ଚୋରି ହେବାର ଆଶଙ୍କା ଥାଏ। ଯେମିତିକି ମାଗଣା ବସ୍ତ୍ର, ମାଗଣା ପୁସ୍ତକ, ମାଗଣାରେ କାହାକୁ ଜୋତା ଚପଲ ଦାନ କରିବା, କାହାକୁ ଛତା ଦାନ କରିବା, ଏବଂ କାହାକୁ ମାଗଣାରେ କାହାକୁ ଖାଦ୍ୟ ଦାନ କରିବା, ଯଦି ଆପଣ ମାଗଣା ଖାଦ୍ୟ ଖାଉଛନ୍ତି ଆପଣଙ୍କର ଭାଗ୍ୟ ଚୋରି ହେବ। ଆପଣ ଯଦି ଆପଣଙ୍କର କେହି ସେବା କରୁଛି, ଆପଣ ସେବାର ମୂଲ୍ୟ ଯଦି କିଛି ଦେଉନାହାନ୍ତି ତାକୁ, ତାହେଲେ ମଧ୍ୟ ଆପଣଙ୍କର ଭାଗ୍ୟ ଚୋରି ହେବ। ଆପଣ ଯଦି ମାଗଣାରେ କାହାଠାରୁ ଛତାଟିଏ ଗ୍ରହଣ କରିନେଲେ, ଜୋତା ଚପଲ ଗ୍ରହଣ କଲେ, ତାହେଲେ ମଧ୍ୟ ଆପଣଙ୍କର ଭାଗ୍ୟ ଚୋରି ହେବ। ଅର୍ଥାତ୍ ଆପଣଙ୍କର ସୌଭାଗ୍ୟ ପରିବର୍ତ୍ତେ ଦୁର୍ଭାଗ୍ୟ ଆସିବ, ଆପଣଙ୍କର ସମୟ ଯେତେ ଭଲ ଥାଉ ନା କାହିଁକି। ତେବେ ଦର୍ଶକ ବନ୍ଧୁ, ମାଗଣାରେ ଜିନିଷ ଆଣେ ଦୁର୍ଭାଗ୍ୟ ଏବଂ ହେଇଯାଏ ଭାଗ୍ୟ ଚୋରି। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ୍ୟ ସୁଧୀର। ଜୟ ଜଗନ୍ନାଥ।